କାହାଣୀ ପିସା ନିଶେ ଫିଲିପି ଶଙ୍କୁ ପଲୁ ସଂ ସିଲାସ ହଙ୍ଗ ସାଉଲ ସେ ପୁର ରୋମି ସାମ୍ରାଜ୍ୟକୁ ଯାତ୍ରା ଚୁଂସିତା ଉସ ଆଫିଗ ରୋମି ମିନ୍ ପୋଲୁସ୍ ଗେ ଉପୟୋଗ ଚୁଂମସୁରୁ କଶୁଂ ତିଜା ପୋଲୁସ୍ ହଙ୍ଗ ଉଗଶ୍ୟାସି ସିଲାସ ଫିଲିପି ଶଙ୍କୁ ୟିସୁ ଗେ ବାରେକୁ ବୁଧଫିନ୍ ସୁନାମ ଦଙ୍ଗଚି ଦିସ ଉସି ସଙ୍ଗ ଛଙ୍ଗପଙ୍ଗ ୟଙ୍ଗତି ଗେ ଖାସ୍ୟା ତିଗ ବଙ୍ଗକୁ ଦିସ ଜୟ ବଙ୍ଗ ମିମଙ୍ଗ ପ୍ରାର୍ଥନା ଶୁଙ୍ଗମ ଦଙ୍ଗଚି ଜମ୍ମା ରୀତିଗ ବଙ୍ଗକୁ ନିନନ୍ସ ଅତକୁ ଉସି ଲୁଦିଆ ମିନ୍ଗତିଗ ମିନଙ୍ଗ ସିରିଜା ଛିସ ଜୟ ତିଗ ବ୍ୟାପାରୀ ନିସ ଉ ପରମେଶ୍ୱର ଯା ପ୍ରେମ ଶୁଙ୍ଗ ନିସ ହଙ୍ଗ ଉଗ କଥା ମାନଙ୍ଗ ନିସ ପରମେଶ୍ୱର ସେ ଲୁଦିଆ ଯା ୟିସୁ ଗେ ବାରେକୁ ଫିଞ୍ଜା ବିଶ୍ୱାସ ଶୁଙ୍ଗମ ଦଙ୍ଗଚି ପୁରୋ କଲ୍ଚ ପୋଲୁସ୍ ହଙ୍ଗ ସିଲା ସେ ଉଜା ହଙ୍ଗ ଉଗ ମୋମାଲ ଯା ପବିତ୍ର ଚାକ୍ସିମ ଦାସ ଉସ ପୋଲୁସ୍ ହଙ୍ଗ ସିଲା ଯା ଆପିଗ ଚିମ୍ଜା ଶ୍ୟୋଙ୍ଗସିମ ଦଙ୍ଗଚି ନେଓତା ଦାସ ହିନା ଦଙ୍ଗଚି ଉସି ଅତି ବଙ୍କୁ ଶ୍ୟୋଙ୍ଗସିନନ୍ସ ପୋଲୁସ୍ ହଙ୍ଗ ସିଲାସ ମିମଙ୍ଗ ଯା ଜାଜାରି ଅତି ବଙ୍କୁ ଛିନନ୍ସ ଜୟ ବଙ୍ଗ ୟହୁଦି ମଙ୍ଗ ପ୍ରାର୍ଥନା ଶ୍ୟୁଙ୍ଗତାନନ୍ସ ଜାଜାରି ଉସି ଅତକୁ ଦିଗ ନିନନ୍ସ ହଙ୍ଗ ତିଗ ଢଙ୍ଗମି ଚମେ ଜୟ ଯା ଯଦ ଲେମେ ସେ କଚୁମସିଦ ନିସ ଉସିଗ ନିମ୍ଫନ ନିମ୍ଫନ ଦିଗ ନିନନ୍ସ ହିଦି ୟଦ ଲେମେ ଗେ ଚେନ୍ତୁ ଖଚି ଉ ମିମଙ୍ଗ ଯା ଭବିଷ୍ୟ ବତାଗ ତାସ ହିନା ଦଙ୍ଗଚି ଉ ଭବିଷ୍ୟ ବତାଦ ମିଗ ରୂପକୁ ଆଫିଗ ରୀତି ମଙ୍ଗ ଦଙ୍ଗଚି ମଥ୍ୟ ଧନ କମାଗ ତାନନ୍ସ ଉସିଗ ଦୀମ ବକ୍ତର ହିଦି ଢଙ୍ଗମି ଚମେ ୟର୍କ ନିସ ହିଦି ୟୁରାଶ୍ରୀ ଲଚଙ୍ଗପୁଦ ପରମେଶ୍ୱର ଗେ ସେବକ ଅନି ହିଦି ଗନିଜା ମୁକ୍ତି ତିମ ଗେ ଅମ୍ ବତାଗ ତାନନ୍ସ ଉ ଜାଜାରି ହିନା ଶୁଙ୍ଗତାସ ଜୈସ କି ପୋଲୁସ ରୁସୁ ପିରାସ ଅନ୍ତକୁ ତିଜା ଅତି ଢଙ୍ଗମି ଚମେ ସେ ୟର୍ମ ସୁରୁ କଶୁଂ ଅଙ୍ଗ ପୋଲୁ ସେ ଉଗ ଚନ୍ତୁ ଅଙ୍ଗ ଉଗ ଭିତ୍ରୁ ଗୟଦ ଲେମେ ଯା ଲେସ ୟିସୁ ଗେ ମିନ୍ ସେ ହିଦୁଂ ଖଚି ଗେ ଦି ଅତି ବକ୍ତର ଅତି ୟଦ ଲେମେ ସେ ଉଜା କହୋତିସ ଅତି ଢଙ୍ଗମି ଚମେ ଗେ ରିଥି ମତ ରୁସୁ କଲ୍ଚ ଉସିଜା ପତୋ କଲ୍ଚ ଅତି ଲେମେ ମୁନ୍ଦ ଉ ଢଙ୍ଗମି ଚମେ ମି ମଙ୍ଗଜା ଭବିଷ୍ୟ ମୁ ବତା ତର୍ଦ ନିସ ଇଦିଗ ଅର୍ଥ ନିସ କି ମିମଙ୍ଗ ଥନ ଉଗ ରିଥି ମଙ୍ଗଜା ରୂପ୍ୟା ମୁଦାୟଙ୍ଗ କି ଉ ଉସିଜା ଭବିଷ୍ୟ ବତାୟଙ୍ଗ କି ଉଗ ଜରୁ ଖେ ଲୟଙ୍ଗ ଇନା ଦଙ୍ଗଚି ଅତି ଢଙ୍ଗମି ଚମେ ଗେ ରିଥି ପୋଲୁ ସଙ୍ଗ ସିଲା ଯା ରୋମି ଅଧିକାରୀ ମଙ୍ଗ ନ୍ୟୋରୋ କର୍ଗ ଦିସ ଉସିସ ପୋଲୁ ସଙ୍ଗ ସିଲା ଯା ଦୁଙ୍ଗନସ ଅଙ୍ଗ ହଜୁ ଉସିଜା ଜେଲକୁ କମୋକ୍ତିସ ଉସିସ ପୋଲୁ ସଙ୍ଗ ସିଲା ଯା ଜେଲଖାନେ ଗେ ହିନା ଛୁକୁ ତାସ ଜୟ ବଙ୍କୁ ମତ ସିପାହୀ ନିନନ୍ସ ଇଦା ବାସ କି ଉସିସ ଉସିଗ ଲିକିକୁ ସିନ୍ଗେ ବୁଙ୍ଗତ ଟୁକୁଡ଼ାକୁ କଘିସ ଅଙ୍ଗ ପୋଲୁ ସଙ୍ଗ ସିଲାସ ଫେ ମୁଞ୍ଚ ଗେ ବକ୍ତର ପରମେଶ୍ୱର ଗେ ଗୁନୁ ଗେ ପେରା ତୁଗ ନିନନ୍ସ ଜଲ ସେ ତିଗ ବୁଦ ସେ ଜର୍ମନା ରୁମ୍ ରାସ ଜେଲ କୁଚି ଜମ୍ମା ମରୋଙ୍ଗ କଫକ୍ସ ଅଙ୍ଗ ଜମ୍ମା କେଦି ମଙ୍ଗେ ସାଙ୍ଗଲି କୁଚ୍ଛା ଟୁପୁର୍ସ ଅଙ୍ଗ ଦରୋଗା କରଚିସ ଉସ ତିନ୍ସିକି ଜେଲଖାନେ ଗେ ମରୋଙ୍ଗ କଫକ୍ସ ଦ ନିସ ଉସ ତେସିକି ଜମ୍ମା କେଦି ବଚେମେ ଦଙ୍ଗଚି କଫଙ୍ଗନ୍ସ ଉ କଜର୍ସିକି ଉଗ ଫଙ୍ଗମଗ କାରଣ ରୋମି ଅଧିକାରୀ ଉଜା ପଚଙ୍ଗ୍ୟଙ୍ଗ ହିନା ଦଙ୍ଗଚି ଉ ଆଫିଜା ପଚଙ୍ଗମ ଦଙ୍ଗଚି ତୟାର କଲ୍ଚ ଅଙ୍ଗ ପୋଲୁସ୍ ଉଜା ତିଙ୍ଗୟର୍ସ ରିଞ୍ଚିନ୍ ଆଫିଜା ନୁକସାନ ମୁସୁଙ୍ଗମ ଇନ୍ ଜମ୍ମାଇ ଇଦୁଙ୍ଗି ଅନି ଅତି ଦରୋଗା ସେ ଢୁଙ୍ଗ ତାସ ପୋଲୁସ୍ ହଙ୍ଗ ସିଲାସ ଗେନ୍ୟୋର ରାଗ ରୁସ ମୁକ୍ତି ତିମ ଦଙ୍ଗଚି ଜିଖେ ସୁଙ୍ଗମ ପୋଲୁସ୍ ସେ ଜବାବ ଦାସ ପ୍ରଭୁ ୟିସୁ ଯା ବିଶ୍ୱାସ ୟୁଙ୍ଗ ତଗେ ଅଙ୍ଗ ନଗ ମୋମାଲ ମୁକ୍ତି ତିୟଙ୍ଗ ଅଙ୍ଗ ଉ ଦରୋଗା ପୋଲୁସ୍ ହଙ୍ଗ ସିଲାସ ଯା ଆଫିଗ ଚିମ୍ଜା କର୍ଗ ଦିସ ହଙ୍ଗ ଉଗ ଗେନ୍ୟା ୟର୍ସ ପୋଲୁସ୍ ସେ ଉଗ ଚିମ୍ଜାଚି ଜମ୍ମା ମିମଙ୍ଗ ଯା ୟିସୁ ଗେ ବାରେକୁ ବୁଧ ଫିନ୍ ସୁନାସ ଦରୋଗା ହଙ୍ଗ ଉଗ ପୁର ମୋମାଲ ସେ ୟିସୁ ଯା ବିଶ୍ୱାସ ୟୁଙ୍ଗସ ହିନା ଦଙ୍ଗଚି ପୋଲୁସ୍ ହଙ୍ଗ ସିଲା ସେ ଉସିଜା ପବିତ୍ର ଚକ୍ସିମ ଦାସ ହଙ୍ଗ ଦରୋଗା ସେ ପୋଲୁସ୍ ହଙ୍ଗ ସିଲା ଯା ଦୁଗଲଙ୍ଗ ଖିଲାସ ହଙ୍ଗ ଉ ତିଗଜରୁ ଖୁସି ନିନନ୍ସ
तीजा लरी संगे प्रधान मंगसे पोलू संग सिलास जा जेल को खची आजाद कशुंगती हंग फिलिपी खची दीम दंगची लेस पोलू संग सिलास लुदिया हंग दुमा गार स्यासी मंग जा चीस हंग उग निम्फन संग को खची पिदिनंस यीशु के बारे को बुद्धफिन कफेल्स हंग कलिसिया बड़ेग दीस पोलू संग गार मसीही प्रधान मंगसे मत से सोंग यात्रा सुंगस उसीस मीमंग जा यीशु के बारे को बुद्धफिन सुनास उसीस कलिसिया के विश्वासियों मंग जा लरी बड़ेम हंग शिक्षा दाम दंगची उलंग चिट्टी रीस यदि मंगकू खची दूमा चिट्टी बाइबल गलीबिन कबंस।